ଚିତ୍ର ଦେଖୁଛନ୍ତି ଯେଉଁଟା ରହିଛି ବିଶ୍ୱ ବ୍ରହ୍ମ କାଳଧ୍ୱଜ ରଥ ଯେଉଁଟା ଗଡ଼ିବନି କେନ୍ଦ୍ରାପଡ଼ାରେ, ଏ ନେଇ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ରହିଛି। ଏ ନେଇ ତମାମ ସେବାୟତମାନେ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସିଧାସଳଖ ଯେଉଁ ରହିଛି ଆପଣ ଚିତ୍ର ଦେଖୁଛନ୍ତି, ରହିଛି ବଳଦେବଜୀଉଙ୍କ ପୀଠ ରହିଛି, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ସେବାୟତମାନେ ଗୋଟେ ପ୍ରକାର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଶତାଧିକ ସେବାୟତମାନେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କିଭଳି ଭାବେ ରଥ ଗଡ଼ିବ ଏ ନେଇ ତାଙ୍କର ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ତେବେ ଜିଲ୍ଲା ପ୍ରଶାସନ ଯେତେବେଳେ ସିଧାସଳଖ ତମାମ ସେବାୟତମାନେ ବର୍ତ୍ତମାନ ସାମିଲ ହେଇଛନ୍ତି, ଆପଣ ସିଧାସଳଖ ସିଧା ବଳଦେବଜୀଉଙ୍କ ପୀଠ କେନ୍ଦ୍ରାପଡ଼ା ସ୍ଥିତି ଦେଖୁଛନ୍ତି, ଆପଣ କିଭଳି ହୋହାଲ୍ଲା ମଚାଉଛନ୍ତି ଏବଂ ପ୍ରତିବାଦ ମଧ୍ୟ କରିଛନ୍ତି। ସିଧାସଳଖ କଥା ହେବା, ବର୍ତ୍ତମାନ ବିଶ୍ୱ ବ୍ରହ୍ମ କାଳଧ୍ୱଜ ଯେଉଁଟା ଗଡ଼ିବନି ଏ ନେଇ ଆପଣମାନଙ୍କର ଯେଉଁ ପ୍ରତିବାଦ ଆଦି କରାଯାଇଛି, ବାସ୍ତବ କ'ଣ ରହିଛି? COVID-19 ଲକଡାଉନ୍ ପରଠାରୁ ସେବାୟତମାନେ ଯେଉଁମାନେ ଭକ୍ତମାନଙ୍କର ଦକ୍ଷିଣାରେ ଚଳନ୍ତି, ତା ସତ୍ତ୍ୱେ ବି ଠାକୁରଙ୍କର ନୀତିକାର୍ଯ୍ୟକୁ ଏପର୍ଯ୍ୟନ୍ତ ଅକ୍ଷୁର୍ଣ୍ଣ ରଖି ଆସିଛନ୍ତି। ରଥଯାତ୍ରା ହେଉ, ଏ ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର ଭାବନା ଆଉ ଭାବାବେଗ ମଧ୍ୟ, ସେଇଥିପାଇଁ ରଥ କାମ ବି ଏପର୍ଯ୍ୟନ୍ତ ଚାଲୁ ରହିଛି, ସମସ୍ତେ ସେଥିରେ ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ତେଣୁ ଏ ଯେଉଁ ପୁରୁଣା 400 ବର୍ଷର ପରମ୍ପରା, ଯେଉଁ ପରମ୍ପରା ଆଜି ପର୍ଯ୍ୟନ୍ତ ଯେତେ ବାଧା ବିପତ୍ତି ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ବନ୍ଦ ହୋଇନଥିଲା, ତାକୁ ଏ COVID-19 ଦୁହାଇ ଦେଇ ଏ ପ୍ରଶାସନ ଏକପାଖିଆ ଭାବରେ ଯେଉଁ ବନ୍ଦ କରିଦେଲା, ଯାହା ଆମେ ଆଜି ଗଣମାଧ୍ୟମରୁ ଜାଣିବାକୁ ପାଇଲା ପରେ ଏ ଭକ୍ତ ଆମର ସେବକମାନେ ଭାବ ଆବେଗ ହୋଇ ଭାବପ୍ରଣତା ସହକାରେ ଆଘାତ ମନକୁ ଆସିବା କାରଣରୁ ଆମେ ଆଜି ଦାଣ୍ଡକୁ ଓହ୍ଲାଇଛୁ। ସେହି କଥା ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ। ଆମେ ପ୍ରଶାସନକୁ ଜଣାଇଥିଲୁ ଯେ ଆମେ ସେବକମାନେ ଭକ୍ତ ଆଉ ସର୍ବସାଧାରଣଙ୍କର ବିନା ଉପସ୍ଥିତିରେ ଶ୍ରୀ ବଳଦେବଜୀଉ ମହାପ୍ରଭୁଙ୍କର ବ୍ରହ୍ମ କାଳଧ୍ୱଜ ରଥର ରଥଯାତ୍ରାର ପରମ୍ପରାକୁ ସୁଚାରୁ ରୂପେ ଆମେ ବହନ କରିବୁ, ସେ ଦାୟିତ୍ୱ ନେବୁ। ପ୍ରଶାସନର ଦାୟିତ୍ୱ କେବଳ ଶୃଙ୍ଖଳା ରକ୍ଷା କରିବା ସ୍ୱାଭାବିକ ଭାବେ, କିନ୍ତୁ ପ୍ରଶାସନକୁ ଆମେ ଏ ପ୍ରକାର ସହଯୋଗର ହାତ ବଢ଼ାଇବା ପରେ ମଧ୍ୟ ଏକପାଖିଆ ଭାବେ କୌଣସି ଚାପର ବଶବର୍ତ୍ତୀ ହୋଇ ହଠାତ୍ ଜିଲ୍ଲା ପ୍ରଶାସନ ଏଇ ଯେଉଁ ରଥଯାତ୍ରାକୁ ହଠାତ୍ ବନ୍ଦ କରିବାର ଘୋଷଣା କରିଛି, ସେ କାରଣରୁ ଭକ୍ତ ଆଉ ସେବକମାନେ ଆମ ସମସ୍ତଙ୍କ ମନରେ ଆଘାତ ହେଇଛି। ସେଇ ଆଘାତ କାରଣରୁ ଆମେ ଆପଣଙ୍କ ମାଧ୍ୟମରେ, ଏଇ ଗଣମାଧ୍ୟମ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ପ୍ରଶାସନକୁ, ଏ ରଥଯାତ୍ରାକୁ ବନ୍ଦ କରା ନଯାଉ, ପରମ୍ପରାକୁ ଅକ୍ଷୁର୍ଣ୍ଣ ରଖାଯାଉ। ଯଦି ପରମ୍ପରା ଉପରେ ଆଘାତ ଦିଆଯାଏ, ତାହେଲେ ଆମେ ସମସ୍ତେ ସେଥିରେ ଆଘାତ ପ୍ରାପ୍ତ ହେଲେ ଆମେ ବାଧ୍ୟ ହୋଇକି ଦାଣ୍ଡଗୋଲି। ଆଜ୍ଞା, ଗତକାଲି ମଧ୍ୟ ପ୍ରଶାସନ ଆପଣଙ୍କ ସ୍ତରରେ ବିସ୍ତୃତ ଭାବେ ଆଲୋଚନା ମଧ୍ୟ କରିଥିଲେ, ବାସ୍ତବର ଯେଉଁ ଆଲୋଚନା କରିଥିଲେ ସେ ଆଲୋଚନାଟି କ'ଣ ଥିଲା? ଆଜ୍ଞା, କାଲି ଜିଲ୍ଲା ପ୍ରଶାସନଙ୍କ ପାଖରେ ଆମେ ମତାମତ ରଖିବାକୁ ଯାଇଥିଲୁ, ଆମେ ତାଙ୍କୁ ପରାମର୍ଶ ଦେବାକୁ ଯାଇଥିଲୁ ଯେ ରଥଯାତ୍ରାକୁ ଆମେ ବିନା ଭକ୍ତରେ କରିବୁ। ସେ ଯେତେବେଳେ COVID-19 ଆଇନର କଥା ରଖିଥିଲେ, ସେଠି ଆମେ କଥା ରଖିଥିଲୁ ଯେ ଆଧ୍ୟାତ୍ମିକତା ଓ ଆଇନ ଏ ଦୁଇଟିକୁ ସମ୍ପୂର୍ଣ୍ଣ ମିଶେଇ ହେବ ନାହିଁ କି ସମ୍ପୂର୍ଣ୍ଣ ଅଲଗା ହେବ ନାହିଁ, ଆ ମଧ୍ୟରେ ସନ୍ତୁଳତା ରକ୍ଷା କରିକି କରିବାର ନିଷ୍ପତ୍ତି ନେବା ଜିଲ୍ଲା ପ୍ରଶାସନର, ଏ କଥାରେ ଏକମତ ଜିଲ୍ଲାପାଳ ହୋଇଥିଲେ ଆଉ ସେ ସୁଚିନ୍ତିତ ଯୋଜନା କରିକି ଆମକୁ ଜଣାଇବେ ବୋଲି କହିଥିଲେ, କିନ୍ତୁ ହଠାତ୍ ଏକପାକ୍ଷିକ ଭାବେ ବନ୍ଦ କରିବାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇଟା ଆମ ମନକୁ ଆଘାତ ଦେଇଛି। ଆଜ୍ଞା, କ'ଣ କହିବେ? ଆଜ୍ଞା, ଏଇ 400 ବର୍ଷର ଯେଉଁ ପରମ୍ପରା ରହିଯାଇଛି, ଜିଲ୍ଲା ପ୍ରଶାସନ ଆଜି ତାକୁ ବନ୍ଦ କରିଛି। ଆମେ ତାଙ୍କୁ ସେବକମାନଙ୍କ ତରଫରୁ ଅନୁରୋଧ କରୁଛୁ ଯେ ପରମ୍ପରା ନଷ୍ଟ ନ ହେଉ, ମହାପ୍ରଭୁଙ୍କ ଶ୍ରୀ ବଡ଼ଦାଣ୍ଡରେ ବ୍ରହ୍ମ କାଳଧ୍ୱଜ ରଥ ଚାଲୁ, ଏହା ଜନସାଧାରଣ ଆଶା ଏବଂ ସେବକମାନଙ୍କର ବହୁତ ଆଶା, ଏ 400 ବର୍ଷର ପରମ୍ପରାକୁ ନଷ୍ଟ ନ କରାନଯାଉ। ଏତିକି ଦୀର୍ଘ 400 ବର୍ଷର ପରମ୍ପରା ରହିଛି, ଯେଉଁଟା ରହିଛି ବିଶ୍ୱ ବ୍ରହ୍ମ କାଳଧ୍ୱଜ ରଥ ରହିଛି, ବିଶ୍ୱର ବଡ଼ ଭାଇ ଜଗନ୍ନାଥ ପ୍ରଭୁ ବଳଦେବଜୀଉଙ୍କର ଯେଉଁ ରହିଛି ବଡ଼ ରଥ ରହିଛି, ସେ ରଥ ଗଢ଼ିବନି ବିସ୍ତୃତ ଭାବେ ଅନ୍ୟ ସେବାୟତମାନେ ଅଛନ୍ତି ଆଲୋଚନା କରିବା। ଆଜ୍ଞା, କ'ଣ ଭାବୁଛନ୍ତି? ଆଜ୍ଞା, ମହାରାଜ, ଆମେ ପ୍ରତିଶ୍ରୁତି ଦେଇଥିଲୁ ରଥଯାତ୍ରା ହେବା ପାଇଁ, ଏକପାଖିଆ ନିଷ୍ପତ୍ତିକୁ ଆମେ ବିରୋଧ କରୁଛୁ, ଆମେ ସେବାୟତ ଯଦି ପୁଣି ଏକପାଖିଆ ନିଷ୍ପତ୍ତି ନେଇଛନ୍ତି ଆମେ ତାକୁ ବିରୋଧ କରୁଛୁ। ଆମେ ଯଦି ବିଗତରେ ଯଦି ସମାଧାନ ନ ହୁଏ ଆମେ ଅନୁସରଣରେ ନୀତିଗତିରେ ଅନୁସରଣରେ ବସିବୁ। 3 ମାସ 7 ମାସ ନୀତିଗତି ଠିକ୍ ଚାଲିଛି, ରଥଯାତ୍ରା ନହେଲେ ନୀତିଗତିରେ ଅନୁସରଣ ଦେଉଳ ଭିତରେ ନୀତିଗତି ହୋଇପାରିବ ନାହିଁ, ଆମେ ଅନୁସରଣରେ ବସିବୁ। ତ ନିଶ୍ଚିନ୍ତ ଭାବରେ କହିବା, ରଥ ନ ଗଡ଼ିଲେ ଅନୁସରଣରେ ବସିବୁ ବୋଲି ସେବାୟତମାନେ ଚେତାବନୀ ସିଧାସଳଖ ଦେଉଛନ୍ତି, ତେବେ କ'ଣ କହିବା? ଆପଣଙ୍କ ଜଣେ ବରିଷ୍ଠ ସେବାୟତ ଅଛନ୍ତି, ବାସ୍ତବରେ ଯେଉଁ ରହିଛି ପୁରାଣ ଶାସ୍ତ୍ର କହୁଛି ବ୍ରହ୍ମ କାଳଧ୍ୱଜ ରଥ ଗଡ଼େଇ ପ୍ରଥମେ ଜଗନ୍ନାଥ, ତେବେ ଏ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ?
କଥା ହେଉଛି ଯେ ଗତକାଲି ଆମେ ଜିଲ୍ଲାପାଳ ମହୋଦୟଙ୍କ ସହିତ ଆଲୋଚନା କରିବା ସମୟରେ ଯାହା ଅନୁଭବ କଲୁ ତାଙ୍କ ଇଚ୍ଛା ଶକ୍ତିର ଅଭାବ, ବିଶେଷ କରି ଆଉ କିଛି ଅନୁଭବ କଲୁ ଯେ ଗୋଟିଏ ସାଧାରଣ ପର୍ବ ଭଳି ଇଏ ପର୍ବକୁ ତୁଳନା କରାଯାଉଛି। ତେଣୁ ଇଏ ରଥଯାତ୍ରା ଯେଉଁ ପରମ୍ପରା, ବଳଦେବୀଜୀଙ୍କ ରଥଯାତ୍ରା ଯେଉଁ ପରମ୍ପରା ପର୍ବ କ'ଣ, ଏ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପାଖରେ ସେଭଳି କିଛି ତଥ୍ୟ ବୋଧେ ନାହିଁ ଏବଂ ସେମାନେ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରୁନାହାନ୍ତି। ସେ ସାଧାରଣ ଭାବରେ ନେଇଯାଉଛନ୍ତି ଯେ ଅନ୍ୟାନ୍ୟ ଜାଗାରେ ବନ୍ଦ କରାଯାଇଛି, ତେଣୁ ଏଠି ବନ୍ଦ ହୋଇଗଲେ କିଛି ଅସୁବିଧା ନାହିଁ। କିନ୍ତୁ ନ ଗଡ଼ିଲେ ଆମର ଆଜି ଯାଏ କୌଣସି ନୀତି ଭଙ୍ଗ କରାଯାଇ ନାହିଁ। ଅଖଣ୍ଡ ନୀତି ବଳଦେବଜୀଙ୍କ ନୀତି ଅଖଣ୍ଡ ନୀତି। ଯଦି ନୀତି ଭଙ୍ଗ କରାଯାଏ ତାହେଲେ ଆମେ ବାଧ୍ୟ ହେବୁ ଅଖିଆ ଅପିଆ ଏଠି ଅନଶନରେ ବସୁ। ତ ପୁନର୍ବାର ଆପଣ ଶୁଣୁଥିଲେ ଯେଉଁ ବରିଷ୍ଠ ସେବାୟତମାନେ ମଧ୍ୟ ଅନଶନରେ ବସିଲେ, ମୋଦୀଙ୍କର ଇଚ୍ଛା କେମିତି ଯେଉଁ ରଥ କେମିତି ଚାଲିଲେ ସମସ୍ତଙ୍କର ଭକ୍ତମାନଙ୍କର ଇଚ୍ଛା। ଭକ୍ତମାନେ ବହୁତ ମାନେ ବ୍ୟାକୁଳ ହେଉଛନ୍ତି, କାଲି ଦେଖୁ ରାତିରେ ବି ନିଦ ହେଉନି ଲୋକଙ୍କର, ବୁଝିଲେ ମହାପୁରଙ୍କର ରଥ ଚାଲିବ ସେଇଟା କି ଆଜ୍ଞା। ଶାସ୍ତ୍ର ପୁରାଣରେ ଏମିତି କି ଅଛି କିଛି ମତାମତ ରହିଛି ଯେ ବ୍ରହ୍ମ ତାଳଧ୍ୱଜ ରଥ ନ ଗଡ଼ିଲେ କିଛି ଅଘଟଣ ଘଟିବାର ସେମିତି କିଛି? ତାଳଧ୍ୱଜ ରଥ ବୋଧାକୁ ରଥ ଗଡ଼ିଲେ ମହାପୁର ଆସିଲେ ମାନେ ଇଏ ଭକ୍ତମାନେ ଦର୍ଶନ କରିବେ, ଆମର ଯେଉଁ ଉଚ୍ଚ ଜାତି ଅଛନ୍ତି ମହାପୁର ଆସିଲେ ଦର୍ଶନ କରିବେ, ବୁଝିପାରିବେ। ଯଦି ନ କରିପାରିବେ କରୋନା ଲାଗି ଆସିଲେ ବି କିଛି ପଦାରୁ ଯୋଗାଇକି ଦର୍ଶନ କରିବୁ, ତାଙ୍କର ବହୁତ ତାମାନେ ଇଏ ହୁଏ। ସେଇଠି ମହାପୁର ନଗଡ଼ିଲେ ବହୁତ ତାମାନେ କ୍ଷତି ହେବ, ବହୁତ ରଥ ନଗଲେ କ୍ଷତି ହେବ। ତ ନିଶ୍ଚିନ୍ତ ଭାବରେ ତୁଳସୀ କ୍ଷେତ୍ରରେ ବରଦାଣ୍ଡରୁ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଥିଲୁ ଯେଉଁଟା ରହିଛି ବ୍ରହ୍ମ ତାଳଧ୍ୱଜ ରଥ ଗଡ଼ିବ ନାହିଁ ବୋଲି ଯେତେବେଳେ ଜିଲ୍ଲା ପ୍ରଶାସନ ଚେତାବନୀ ଦେଇଛନ୍ତି, ନିର୍ଦ୍ଦେଶ ମଧ୍ୟ ରହିଛି, ଏଣିକି ତମାମ ସେବାୟତମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ପ୍ରତିବାଦ କରିଛନ୍ତି ଯେ କି ଶାନ୍ତି ଶୃଙ୍ଖଳା ଭାବେ କିଭଳି ଭାବେ ବିଶ୍ୱ ବ୍ରହ୍ମ ତାଳଧ୍ୱଜ ରଥ କିଭଳି ଭାବେ ଗଡ଼ିବ ଏ ନେଇ ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ତେବେ ପ୍ରଶାସନ ସ୍ତରରେ ଯେଉଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପୁନର୍ବାର କିଭଳି ଭାବେ ଚେଞ୍ଜ କରାଯାଇପାରିବ, ପୁନର୍ବାର ଜିଲ୍ଲା ପ୍ରଶାସନ କିଭଳି ଭାବେ ସେବାୟତଙ୍କ ଯେଉଁ ରହିଛି ପ୍ରତିକ୍ରିୟାକୁ ନିଶ୍ଚିତ ଭାବେ ଅକ୍ଷୁଣ୍ଣ ରଖିବେ ଏବଂ ବ୍ରହ୍ମ ତାଳଧ୍ୱଜ ରଥ ଗଢ଼ିବ, ଏ ଅଞ୍ଚଳର ସାଧାରଣ ଜନତା ପ୍ରଭୁ ବଳଦେବଜୀଙ୍କୁ ଦର୍ଶନ କରିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ମା' ସୁଭଦ୍ରା ଦେବୀଙ୍କୁ ଦର୍ଶନ କରିବେ ଏବଂ କୃପା ଲାଭ କରିବେ ଏବଂ କରୋନାମରୀ ମହାମାରୀ ରୋଗରୁ ଯେଉଁଭଳି କିଭଳି ଭାବେ ନିସ୍ତାର ପାଇବ ଏ ନେଇ ସେମାନଙ୍କର ମଧ୍ୟ ଉତ୍କଣ୍ଠା ରହିଛି। ତେବେ ବାସ୍ତବ ଚିତ୍ର କ'ଣ ରହିଛି? କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ବାସ୍ତବ ଚିତ୍ର ଆପଣ ସିଧାସଳଖ ଦେଖୁଥିଲେ, ତେବେ ପ୍ରଶାସନ ଏମାନଙ୍କ କଥା ମାନି ନେବ କି ଏ ନେଇ ସାଧାରଣ ଉଠୁଛି ପ୍ରଶ୍ନ। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା ଦେବାକୁ ଷ୍ଟ